ଶ୍ରୀମଦ୍ଭାଗବତ ଷଷ୍ଠ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। ଶୁକ ଉବାଚ। ଶୁଣ ରାଜନ ପରୀକ୍ଷିତ ଅଦ୍ଭୁତ ଗୋବିନ୍ଦ ଚରିତ। ଚିତ୍ରକେତୁ ଶୋକେ ମଜ୍ଜିଣ ରହିଲା ସ୍ତମ୍ଭୀଭୂତେ ପୁଣ। ନାରଦ ନାମ ନ ଜାଣିଲେ ତହିଁକି ଉପାୟ ରଚିଲେ। ଏବେ ତୁ ଏକ ମନେ ଶୁଣ ମଲା ଯେ ନୃପତି ନନ୍ଦନ। ସେ ଶବ ପାଶେ ମୁନି ଯାଇ ବୋଲନ୍ତି ଜୀବ ଶୁଣ ତୁହି। ନାରଦ ଉବାଚ। ଦେଖ ତୋ ଜ୍ଞାତି ସହୋଦର ପରିଣ ଅଛନ୍ତି ଭୂମିର। ହେ ଜୀବ ଦେଖ ତୋର ମାତା ଶୋକେ ମୋହିତ ତୋର ପିତା। ବନ୍ଧୁ ବାନ୍ଧବ ଯେ ତୋହର ଶୋକ ମୋହରେ ଗୁରୁତର। ଆପଣା କଳେବରେ ପଶ ଶେଷ ତୋ ଯେତେକ ଆୟୁଷ। ସୁହୃଦ ଗଣେ ବୃତ ହୋଇ ନାନା ଭୋଗକୁ ଭୁଞ୍ଜ ତୁହି। ନୃପ ଆସନେ ବିଜେ କର ପିତାର ଶୋକ ମୋହହର। ଜୀବ ଉବାଚ। କେଉଁ ଜନ୍ମରେ ଏ ମୋହର ହୋଇଛନ୍ତି ମାତା ପିୟର। ଦେବତା ମନୁଷ୍ୟ ପଶୁରେ ମୁହିଁ ଭ୍ରମଇ ମୋ କର୍ମରେ। ଗୃହସ୍ଥ ଗୃହସ୍ୱାନ ଜେହ୍ନେ ସେ ଜେହ୍ନେ ଭ୍ରମେ ଏଣେ ତେଣେ। ଏମନ୍ତ ପ୍ରାୟେ ଭ୍ରମ ମୋର ଭ୍ରମଇ ଅଶେଷ ଯୋନିର। ବାନ୍ଧବ ଜ୍ଞାତି ମିତ୍ର ଅରି ଉଦାସୀନ ବା ଦ୍ୱେଷକାରୀ। ଏ ସର୍ବେ ପରସ୍ପରେ ଥାନ୍ତି କେବେ ବା ହୁଅନ୍ତି ନୁହନ୍ତି। କ୍ରୟ ବିକ୍ରୟ ବ୍ୟବହାରେ ଭ୍ରମନ୍ତି ନାନା ଲୋକଠାରେ। ହେମାଦି ପନ୍ୟ ଦ୍ରବ୍ୟ ଜହ୍ନେ ଯୋନିରେ ଜୀବଟି ତେସନେ। ସତ୍ୟ ଯେ ସମ୍ବନ୍ଧ ଲୋକରେ ଅସତ୍ୟ ହୋଇ ସେ ବ୍ୟବହାରେ। ସମ୍ବନ୍ଧ ଯାବତ ଯାହାର ତାବତ ମମତା ତାହାର। ଯାବତ ଦେହେ ଅହଙ୍କାର ତାବତ ନାହିଁ ଅଧିକାର। ଦେହ ଛାଡ଼ିଲେ ଜୀବ ନିତ୍ୟ ଆଉ ଦେହରେ କାହିଁ ସତ୍ୱ। ଏ ଜୀବ ନିତ୍ୟ ଯେ ଅବ୍ୟୟ ସୂକ୍ଷ୍ମ ସ୍ୱରୂପ ସର୍ବାଶ୍ରୟ। ଆତ୍ମା ମାୟା ଗୁଣରୁ କରି ଆତ୍ମାର ସୃଷ୍ଟି କି ଆଚରି। ଏହାର ଅତି ପ୍ରିୟ କେହି ଅପ୍ରିୟ ଜନ କେହି ନାହିଁ। ଏହାର ନିଜ ପର ନାହିଁ କେବଳ ଗୁଣ ଦୋଷ ରହି। ଗୁଣ ଦୋଷ କ୍ରିୟାର ଫଳ ଗ୍ରହଣ ନ କରେ ସକଳ। ଉଦାସୀନର ପ୍ରାୟ ହୋଇ ପର ଅପରକୁ ଦେଖଇ। ଏମନ୍ତ ଏକ ସେ ଈଶ୍ୱର ସଂସାର ନିର୍ମିତ ତାହାର। ଶୁକ ଉବାଚ। ଏମନ୍ତ କହିଣ ବଚନ ଜୀବ ଚଳିଲା ହେ ରାଜନ। ବିସ୍ମୟେ ତାର ବନ୍ଧୁଗଣ ଶୋକ ଛାଡ଼ିଲେ ତତକ୍ଷଣ। ତାତହୁଁ ଜ୍ଞାନକୁ ଶୁଣିଲେ ସ୍ନେହ ସାଙ୍କୁଳିକି ଛେଦିଲେ। ଏ ଅନନ୍ତରେ ଜ୍ଞାତି ଜନ ବେଦ ଉଚିତ କର୍ମମାନ। ଲୋକବିଧିରେ ତାହା କଲେ ସମସ୍ତ ତାପକୁ ଛାଡ଼ିଲେ। ଯେ ଶୋକ ମୋହ ସ୍ନେହ ହୋଇ ତାହା ଛାଡ଼ିଲେ ଜ୍ଞାନ ପାଇ। ଚିତ୍ରକେତୁର ଯେତେ ନାରୀ ଲାଜ ପାଇ ମନେ ବିଚାରି। ବାଳକ ହତ୍ୟା ପାପୁ କରି ହତ ହୋଇଲା ତାଙ୍କ ଶିରି। ବ୍ରାହ୍ମଣେ ପୁଛିଲେ ଉଚିତ ବାଳକ ହତ୍ୟା ହତବ୍ରତ। ଯମୁନା କୂଳକୁ ସେ ଗଲେ ବାଳକ ହତ୍ୟା ବ୍ରତ କଲେ। ବ୍ରାହ୍ମଣ ଆଜ୍ଞା ପରମାଣେ କ୍ରମେ ସେ ବେଦର ବିଧାନେ। ଏମନ୍ତେ ଶୁଣ ହେ ରାଜନ ଚିତ୍ରକେତୁ ବିପ୍ରବଚନ। ତକ୍ଷଣେ ଶୁଣି ଜ୍ଞାନ ପାଇ ଗୃହ କର୍ମ ବାହାର ହୋଇ। ଶୁଣି ଉଦୟ ହେଲା ଜ୍ଞାନ ମାନ ସଂଶୟ ତା ଖଣ୍ଡନ। ମନ ସଂଶୟ ତା ଖଣ୍ଡନ। ସରୋବର ପଙ୍କରୁ ଜେହ୍ନେ ଗଜ ବାହାର ବିଦ୍ୟମାନେ। ତେସନେ ରାଜା ସର୍ବ ଛାଡ଼ି ଗୋବିନ୍ଦ ପାଦେ ଚିତ୍ତ ବଢ଼ି। କାଳିନ୍ଦୀ ଜଳେ ସ୍ନାନ କଲା ପୁଣ୍ୟ କ୍ରିୟାକୁ ଆଚରିଲା। ମୌନ ବ୍ରତେ ମହାରାଜା ମୁନି ଚରଣେ କଲେ ପୂଜା। ଏଥୁ ଅନ୍ତରେ ନୃପବର ଭକତି ଦେଖିଣ ରାଜାର। ନାରଦ ଅନୁଗ୍ରହ କଲେ ଏ ଜ୍ଞାନ ତାହାଙ୍କୁ କହିଲେ। ପରମାନନ୍ଦରେ ନିବୃତ୍ତି ଧ୍ୟାନେ ଗୋବିନ୍ଦେ କଲା ସ୍ତୁତି। ନାରଦ ଉବାଚ। ନମସ୍ତେ ପ୍ରଭୁ ନାରାୟଣ ବାସୁଦେବ ସର୍ବକାରଣ। ପ୍ରଦ୍ୟୁମ୍ନ ଅନୁରୁଦ୍ଧ ବେନି ନମସ୍ତେ ସଂକର୍ଷଣ ପୁଣି। ନମସ୍ତେ ଜ୍ଞାନର ଈଶ୍ୱର ପରମାନନ୍ଦ ମୂର୍ତ୍ତି ଯାର। ନମସ୍ତେ ଶାନ୍ତ ଆତ୍ମାରାମ ଅବ୍ୟୟ ରୂପ ପୂର୍ଣ୍ଣ କାମ। ନମସ୍ତେ ବୈକୁଣ୍ଠବାସୀ ନମସ୍ତେ ପ୍ରଭୁ ବ୍ରହ୍ମରାଶି। ସ୍ୱରୂପାନନ୍ଦ ଅନୁଭୂତି ତେଣୁ ନିରସ୍ତ ଉର୍ମି ଶକ୍ତି। ଭୋ ହୃଷିକେଶ ହେ ମହତ ନମସ୍ତେ ମୂର୍ତ୍ତି ହେ ଅନନ୍ତ। ମନ ବଚନ ଅଗୋଚର ମହିମା ନାମ ରୂପ ଯାର। ଚିନ୍ମୟ ଯାହାର ଶରୀର ରଖନ୍ତୁ ସଦସଦ ପର। ଚିନ୍ତା ମାତ୍ରକେ ଯେଉଁ ନାମ ଖଣ୍ଡଇ ସର୍ବ ପାପମାନ। ଅରୂପ ରେଖ ଭଗବାନ ସଚରାଚର ବିଶ୍ୱଧାମ। ଯାହାର ତହୁଁ ଏ ଜଗତ ହେଉଅଛନ୍ତି ଆତଜାତ। ମୃତ୍ତିକା ଠାରୁ ନାନା ପାତ୍ର ଯେସନେ ହେଉଅଛି ଜାତ। ସୃଷ୍ଟି ପ୍ରଳୟ ସ୍ଥିତି ଯହିଁ ସେ ଯୋଗେଶ୍ୱରେ ମନୋମୟୀ। ବୁଦ୍ଧି ଇନ୍ଦ୍ରିୟ ଆଦି ମନ ଯାହାକୁ ନ ଜାଣଇ ପ୍ରାଣ। ବାହ୍ୟ ଅନ୍ତରେ ବ୍ୟାପ୍ତ ହୋଇ ଆକାଶ ପ୍ରାୟ ଯେ ଅଛଇ। ତାହାଙ୍କୁ ମୋର ନମସ୍କାର ଯେ ପ୍ରଭୁ ଜଗତ ଠାକୁର। ଅଶେଷ କ୍ଷେତ୍ରେ ଯା ବିହାର ଅଚ୍ୟୁତ ପରମ ଈଶ୍ୱର।
ଦେହ ଇନ୍ଦ୍ରିୟ ପ୍ରାଣମନ ବୁଦ୍ଧି ଅହଙ୍କାର ଚେତନ ଯାର ଆଜ୍ଞାରେ ନିର୍ମାଣ କର୍ମରେ କରନ୍ତି ଭ୍ରମଣ ଭଗବାନ ମହାପୁରୁଷ ଯାହାର ଭାବରେ ପ୍ରକାଶ ମହାବିଭୂତିର ଈଶ୍ୱର ସକଳ ଭକ୍ତଜନଙ୍କର କର କମଳ ଦଳେ କରି ସେବିତ ଚରଣ ଯାହାରି ଏମନ୍ତ ପରମେଶ୍ୱର ତାହାଙ୍କୁ ମୋର ନମସ୍କାର। ଶୁକବାଚ ଭକତ ରାଜାଙ୍କୁ ନାରଦେ ଏ ବିଦ୍ୟା ଦେଲେ ଅପ୍ରମାଦେ ଅଙ୍ଗିରା ସହିତେ ରାଜନ ଗଲେ ସେ ବ୍ରହ୍ମାର ଭୁବନ ଚିତ୍ରକେତୁ ସେ ବିଦ୍ୟା ଘେନି ଯେମନ୍ତ କହିଥିଲେ ମୁନି ଧଇଲା ସପ୍ତ ରାତ୍ର ସେହି ପବିତ୍ର ନିରାହାର ହୋଇ ଶପଥ ରାତ୍ରି ଅପ୍ରମାଦେ ନାରଦ ବିଦ୍ୟାର ପ୍ରସାଦେ ବିଦ୍ୟାଧର ଅଧିପପଣ ଲଭିଲେ ଚିତ୍ରକେତୁରାଣ ଶୁଣ ରାଜନ ଏକ ମନେ ଏ ଅନନ୍ତରେ କେତେ ଦିନେ ବିଦ୍ୟାରୁ କରି ଶୁଦ୍ଧମତି ନିଶ୍ଚଳେ ଲଭିଲା ନୃପତି ଅନନ୍ତ ଦେବେ ଦେବେଶ୍ୱର ଗଲା ନିକଟେ ତାହାଙ୍କର ମୃଣାଳ ପ୍ରାୟ ଶୋଭାବନ ନୀଳବସନ ପରିଧାନ ଶୋଭିତ କିରୀଟ କେଉର ମେଖଳା କଙ୍କଣ ଆବର ପ୍ରସନ୍ନ ରୁଚିର ବଦନ ଅରୁଣ ରାଜୀବ ଲୋଚନ ବେଢ଼ି ଅଛନ୍ତି ସିଦ୍ଧେଶ୍ୱର ଦେଖିଲା ଯାଇ ନୃପବର ତାହାଙ୍କ ଦର୍ଶନ ପାଇ ସକଳ ପାପ ମୁକ୍ତ ହୋଇ ଅନ୍ତଃକରଣ ଶୁଦ୍ଧ ହେଲା ଅଶ୍ରୁରେ ଲୋଚନ ପୁରିଲା ଭକ୍ତିରୁ ରୋମାଞ୍ଚ ହୋଇଲା ଆଦି ପୁରୁଷଙ୍କୁ ନମିଲା ସେ ଚିତ୍ରକେତୁ ହୃଷ୍ଟ ହୋଇ ନୟନ ଜଳେ ପାଦ ଧୋଇ ପ୍ରେମେ କୁଣ୍ଠିତ କଣ୍ଠ ହୋଇ ସ୍ତୁତି କରିଣ ନ ପାରଇ ହରଷେ ପୂର୍ଣ୍ଣ ଇନ୍ଦ୍ରଗଣ କ୍ରମରେ କରି ନିବାରଣ ଜଗତ ଗୁରୁ ଗୁରୁବର ଯାଦବ ବଂଶର ଠାକୁର ତାହାଙ୍କ ପାଦେ ଦେଇ ମନ କହଇ ମଧୁର ବଚନ ଚିତ୍ରକେତୁ ବାଚ ତୁହି ଯେ ଅଜିତ ସ୍ୱଭାବେ ଭକତ ତୋତେ ଜିତେ ଭାବେ ସୁସିଦ୍ଧ ଆତ୍ମା ଲୋକଙ୍କର ଜିତ ତୁ ହେଉ ହେ ଈଶ୍ୱର ଯେଣୁ ତୁ ଅତି ହିଁ କରୁଣ ତେଣୁ ତୁ ଭକ୍ତର ଅଧୀନ ନିଷ୍କାମେ ଯେଣୁ ଯେ ଭଜନ୍ତି ତେଣୁ ତୋହରେ ସେ ଜିଣନ୍ତି ଯେ ତୋତେ କରଇ ଭଜନ ତାର କାମନା କରୁ ପୂର୍ଣ୍ଣ ଅତି ଦୟାଳୁ ରୂପଧର ଜଗତ ବିଭବ ତୋହର ଅନାଦି ତୁହି ତୋର ତହିଁ ଉଦୟ ସ୍ଥିତି ଅନ୍ତ ହୋଇ ସୃଷ୍ଟି କରତା ଅଛିଆର ବୋଲଇ ଯଜ୍ଞ ଯେଉନର ପରମ ରୂପ ହେଉ ମହତ ତେଜକୁ ତୁ ବହୁ ଆଦ୍ୟନ୍ତ ଅନ୍ତରାଳେ ସ୍ଥିତ ଆଦ୍ୟନ୍ତ ମଧ୍ୟ ତୋର ହିତ ହେ ଦେବ ପ୍ରାଣୀ ମାନଙ୍କର ସାକ୍ଷୀ ରୂପକୁ ତୁମ୍ଭେ ଧର କ୍ଷିତି ଆଦି ଯେ ପଞ୍ଚଭୂତ ଏଥିରେ ହୋଇଣ ନିର୍ମିତ ସେହି ମହତ ଅଣ୍ଡକୋଷ ତାହାର ତୋର ତହିଁ ବାସ ବିଷୟା ଜାତ ମୋହି ହୋଇ ବିଷୟା ଜଡ଼େ ମୋହି ହୋଇ ଯେ ଜନ ବିଭୂତି ଚିନ୍ତଇ ତୋ ପଦ୍ମ ଚରଣ ନ ଚିନ୍ତେ ଗ୍ରାମର ପଶୁ ଯେ ଯୁଗତେ ଭୋପ୍ରଭୁ ତାହାର କଲ୍ୟାଣ କେବେ ହିଁ ନୁହଁ ଟିପୁଡ଼ ଜ୍ଞାନ ଆତ୍ମମୟ ତୁଅ ଗୁଣ ସକାମେ ଯେ ତୋର ଚରଣ ପୂଜନ୍ତି ଜନ୍ମ ତାଙ୍କ ନାହିଁ ଭର୍ଜିତ ବୀଜ ପ୍ରାୟ ହୋଇ ତୁମ୍ଭେ ଯେ ଭାଗବତ ଧର୍ମ କହିଲ ପୁରୁଷ ଉତ୍ତମ ଅକିଞ୍ଚନ ଯେ ଆତ୍ମାରାମ ଏମନ୍ତ ଯେଉଁ ମୁନିଜନ ମୋକ୍ଷ ନିମନ୍ତେ ସେହି ଧର୍ମ କରନ୍ତି ନିତ୍ୟ ଉପାସନ ବିଷୟ ମତିଟି ଯାହାର ଏ ଧର୍ମ ସେ ଜନ ବାହାର ଯେଉଁ ଧର୍ମରେ ତୁହି ମୁହିଁ ତୋହର ମୋର ଭେଦ ନାହିଁ କିବା କୁଶଳ ସେ ଲଭନ୍ତି ସ୍ୱଦେହେ ପରେ ଯେ ପୀଡ଼ନ୍ତି ସ୍ୱଦ୍ରୋହେ ଆତ୍ମପୀଡ଼ା ପୁଣ ପର ପୀଡ଼ନେ ଅଧର୍ମ ବିହିତ ଧର୍ମ ଭାଗବତ ନ ଛାଡ଼େ କେବେ ପରମାର୍ଥ ସ୍ଥାବର ଚର ଜୀବଙ୍କରେ ଅଭିନ୍ନ ଭାବ ଯେହୁ କରେ ସେ ନିତ୍ୟ ପାଦ ପଦ୍ମେ ତୋର ସେବା କରଇ ନିରନ୍ତର ପାଷଣ୍ଡ ମତ ଯେଉଁ ନର ଏ ପାଦ ଦୁର୍ଲଭ ତାହାର ଯେ ପାଦ ପଲ୍ଲବ ସୁଧାମ ପରମ ମଙ୍ଗଳ ତା ନାମ ଯେ ନାମ ସୁମରଣ କରି ପ୍ରାଣୀ ସଂସାରୁ ଜାନ୍ତି ତରି ହେ ଦେବ ଦେବ ନାରାୟଣ ହେ ପ୍ରଭୁ ଅଖିଳ କାରଣ ତୋ ରୂପ ଦର୍ଶନେ ମୁହିଁ ପବିତ୍ର ହୋଇଲି ଗୋସାଇଁ ନାରଦ ବଚନର ଫଳେ ତୋତେ ଦେଖିଲି ଚର୍ମ ଡୋଳେ ଜଗତ ଆତ୍ମା ହେ ଅନନ୍ତ ସକଳ ଜାଣୁ ତୁଦନ୍ତ ଏ ଘର ସଂସାରରେ ଜନ କେ ତୋତେ ଜାଣୁ ଭଗବାନ ତୁମ୍ଭେ ଆଦିତ୍ୟ ଦେବରାଏ ନର ଯେ ଖଦ୍ୟୋତ ପରାଏ ଜଗତ ଉତ୍ପତ୍ତି ପାଳନ ପ୍ରଳୟ ହେତୁ ନାରାୟଣ ପରମହଂସ ରୂପ ତୁହି ନମସ୍ତେ ପ୍ରଭୁ ଭାବଗ୍ରାହୀ ଯାର ଶ୍ୱାସକୁ ଅନୁସରି କମ୍ପିତ ହୁଏ ବସୁନ୍ଧରୀ ପ୍ରାଣୀ ସମୂହ ଦ୍ରୁମଗିରି ଅବନୀ ଅଛି ଯେହୁ ଧରି
सहस्रमस्तक ईश्वर नमस्ते ब्रह्मांड ठाकुर शुकोवाच। ଏମନ୍ତ ସ୍ତୁତି ତାର ଶୁଣି ଅନନ୍ତ ପ୍ରଭୁ ହଳ ପାଣି ଯେ ଚିତ୍ରକେତୁ ବିଦ୍ୟାଧର ତାହାଙ୍କୁ ବୋଲନ୍ତି ଉତ୍ତର। ଭଗବାନ ଉବାଚ ଶୁଣ ରାଜନ ପୁଣ୍ୟ ଦେହ ମୋର ଭକତ ଅନୁଗ୍ରହ। ନାରଦ ଅଙ୍ଗିରା ତୋହରେ କହିଲେ ଯେଉଁ ବିଦ୍ୟା ସାରେ। ତେଣୁ ସିଦ୍ଧ ହୋଇ ରାଜନ ପାଇଲୁ ମୋର ଦର୍ଶନ। ମୁଁ ସର୍ବ ପ୍ରାଣୀ ଆଦିଶେଷ ଆତ୍ମା ରୂପରେ ମୋର ବାସ। ପରମ ବ୍ରହ୍ମ ଯାରେ କହି ସେ ମୋର ଶରୀର ଅଟଇ। ଯେ ଆତ୍ମା ବ୍ୟାପ୍ତ ଲୋକଠାରେ ଲୋକ ବ୍ୟାପିତ ଯେ ଆତ୍ମାରେ। ଉଭୟେ ବ୍ୟାପ୍ତ ହୋଇ ମୁହିଁ ସଂସାରେ ଅଛି ଦେହ ବହି। ଯେସନେ ନିଦ୍ରା ପାଇ ନରେ ବିଶ୍ୱକୁ ଦେଖନ୍ତି ଆତ୍ମାରେ। ନିଦ୍ରା ଉପକ୍ଷୀ ପୁଣ ସେହି ଏକ ଦେଶେ ଆତ୍ମା ଦେଖଇ। ଉଠିଣ ଜ୍ଞାନ ପାଇ ଯେହ୍ନେ ସକଳ ମିଥ୍ୟା କରି ମାନେ। ଯେଉଁ ପୁରୁଷ ତା ଦେଖଇ ତାହାକୁ ଚିନ୍ତ ମନେ ଦେଇ। ଯାହାର ବଳେ ସୁପ୍ତ ହୋଇ ସୁଖ ବା ସ୍ୱପନ ଜାଣଇ। ସେ ଆତ୍ମା ନିର୍ଗୁଣ ଯେ ବ୍ରହ୍ମ ସେହିଟି ମୁହିଁ ବୋଲି ଜାଣ। ନିଦ୍ରାରେ ଜାଗ ଜାଗ୍ରତରେ ପୁଣ ଉଭୟେ ଜାତହୁଁ ସ୍ମରଣ। ଏ ମୋର ଭିନ୍ନ ଭାବ ଦୁଇ ମୋ ବିନୁ ଅନ୍ୟ କେହି ନାହିଁ। ଯେଣୁ ମୋ ଭାବ ପ୍ରାଣୀମାନେ ଚିନ୍ତନ୍ତି ଭିନ୍ନ କରି ମନେ। ଏଣୁ ଏ ଅଖିଳ ସଂସାରେ ଜନ୍ମ ମୃତ୍ୟୁ ଲଭନ୍ତି ନରେ। ମନୁଷ୍ୟ ଜନ୍ମ ଆଶ୍ରୟ କରି ଜ୍ଞାନ ବିଜ୍ଞାନେ ଦେହ ଧରି। ଆତ୍ମାକୁ ନ ଜାଣେ ଯେ ନର କେବେ ହିଁ ସୁଖ ନାହିଁ ତାର। ଚେଷ୍ଟା କରଇ କାର୍ଯ୍ୟ ପାଇଁ ନାନା ଯାତନା ଲଭେ ତହିଁ। ସଂକଳ୍ପ ଛାଡ଼ି ସେ ଭଜଇ ମୋକ୍ଷର ଫଳକୁ ଲଭଇ। ଦୁଃଖ ନିବୃତ୍ତି ସୁଖ ପାଇଁ ଦମ୍ପତି କର୍ମ ଆଚରଇ। ସୁଖ ଦୁଃଖର ଭୋଗ ତହିଁ କେବେ ଲଭଇ ନ ଲଭଇ। ଏମନ୍ତ ବିଚାର ଯେ ଜାଣି କର୍ମ କରଇ ଯେଉଁ ପ୍ରାଣୀ। ସୂକ୍ଷ୍ମ ଆତ୍ମଗତି ତାଠାରେ ବିମୁକ୍ତ ହୋଇ ସେ ସଂସାରେ। ଜ୍ଞାନ ସମ୍ପନ୍ନ ହୋଇ ନର ଭକ୍ତି କି ଲଭଇ ମୋହର। ପ୍ରାଣୀର ପର ଧର୍ମ ଏହି ସମଦର୍ଶୀ ଯେବେ ହୋଇ। ଯୋଗ ନିପୁଣ ବୁଦ୍ଧି ଲୋକ ଜୀବ ପରମ ଦେଖେ ଏକ। ଶ୍ରଦ୍ଧାରେ ଯେବେ ତୁ ରାଜନ ଘେନିବୁ ମୋହର ବଚନ। ଜ୍ଞାନ ସମ୍ପନ୍ନ ହୋଇ ତୁହି ସିଦ୍ଧ ହୋଇବୁ ବେଗ ହୋଇ। ତୁ ଏବେ ମୋର ପାଦେ ଭକ୍ତି ଲଭିଣ ପାଅ ସିଦ୍ଧ ଗତି। ସୁଖ ଦୁଃଖରେ ମୋର ଭାବ କେବେ ହିଁ ତୋ ମନ ନ ଯିବ। ଶୁକୋବାଚ ଏମନ୍ତ କହି ବାସୁଦେବ ଯେ ବିଷ୍ଣୁ ଋଷଭ ମାଧବ ଚିତ୍ରକେତୁକୁ ଆଶ୍ୱାସିଣ ଜଗତ ଗୁରୁ ଭଗବାନ। ଦେଖୁ ଯେ ଥିଲା ସେ ରାଜନ କୃଷ୍ଣ ହୋଇଲେ ଅନ୍ତର୍ଧାନ। ବୋଲଇ ଦାସ ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୋଃ ପରମାତ୍ମା ଦର୍ଶନଂ ନାମ ଷୋଡ଼ଶୋऽଧ୍ୟାୟः।